ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାରେ ଅନୁସୂଚିତ ଜନଜାତି ପିଲାମାନଙ୍କ ପାଇଁ ଏକକାଳୀନ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ରାଜ୍ୟ ସରକାର। ଅଷ୍ଟମ ପାସ୍ କରି ନବମ ଶ୍ରେଣୀରେ ନାମ ଲେଖାଇଥିବା ଏବଂ ଦଶମ ପାସ୍ କରି ଏକାଦଶରେ ନାମ ଲେଖାଇଥିବା ଆଦିବାସୀ ପିଲାମାନଙ୍କୁ ଏକକାଳୀନ ମିଳିବ ଏହି 5000 ଟଙ୍କାର ପ୍ରୋତ୍ସାହନ ରାଶି। ଗରିବ ଜନଜାତି ପରିବାରର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବା ଦିଗରେ ବେଶ ସହାୟକ ହେବ। ତେବେ ଏହି ନୂଆ ଯୋଜନାର ଆବଶ୍ୟକତା କାହିଁକି ପଡ଼ିଲା? ଏହା କିପରି ଜନଜାତିର ପିଲାଙ୍କ ଶିକ୍ଷା ପାଇଁ ସହାୟକ ହୋଇପାରିବ, ଏହା ଜାଣିବା ପୂର୍ବରୁ ଓଡ଼ିଶାରେ ଡ୍ରପ୍ ଆଉଟ୍ର ଚିତ୍ର ବାବଦରେ ଜାଣିନେବା ଆବଶ୍ୟକ। ଏହା ମଧ୍ୟ ଜାଣିବା ଦରକାର ଆମ ରାଜ୍ୟରେ ସ୍କୁଲ ଡ୍ରପ୍ ଆଉଟ୍ ହାର ବା ଛାତ୍ରଛାତ୍ରୀ ଅଧାରୁ ପାଠ ପଢ଼ୁଥିବା ସଂଖ୍ୟା ଏକ ବଡ଼ ସମସ୍ୟା ଭାବରେ କିପରି ଉଭା ହୋଇଛି। ସରକାରୀ ତଥା ବିଭିନ୍ନ ବେସରକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆକଳନ ଏବଂ ପରିସଂଖ୍ୟାନ ଅନୁସାରେ ବିଗତ ବର୍ଷମାନଙ୍କରେ ଓଡ଼ିଶାରେ ବିଦ୍ୟାଳୟ ସ୍ତରୀୟ ଡ୍ରପ୍ ଆଉଟ୍ ସଂଖ୍ୟା ବେଶ ଅଧିକ ରହିଥିଲା, ଏପରିକି ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରହିଥିଲା ଓଡ଼ିଶା। ଏକଥା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଆମ ରାଜ୍ୟ ଓଡ଼ିଶା ହେଉଛି ସେହି ରାଜ୍ୟ ଯେଉଁଠି ଦଶମରେ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ସବୁଠୁ ଅଧିକ। 2023 ଡିସେମ୍ବରରେ ଦେଶର ସଂସଦରେ ରଖାଯାଇଥିଲା ଏହି ସମ୍ପର୍କିତ ତଥ୍ୟ। ଓଡ଼ିଶାରେ 49.9% ଛାତ୍ରଛାତ୍ରୀ ଦଶମରେ ପାଠ ଛାଡ଼ନ୍ତି। ଏହି ଶ୍ରେଣୀରେ ବିହାରରେ ପାଠ ଛାଡ଼ନ୍ତି 42.1%, ମେଘାଳୟରେ 33.5%। ଏହାର ଅର୍ଥ ସ୍କୁଲ ଡ୍ରପ୍ ଆଉଟ୍ ହାର ସବୁଠୁ ଅଧିକ ଓଡ଼ିଶାରେ, କାରଣ ଏଠାରେ ପାଖାପାଖି 50% ଛାତ୍ରଛାତ୍ରୀ 10 ବେଳକୁ ପାଠ ଛାଡ଼ି ଦିଅନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।